ନମସ୍କାର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆଣିଛନ୍ତି ନୂଆ ଅପଡ଼େଟ୍। କାହିଁକିନା ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଯେଉଁମାନେ ଇ ଶ୍ରମ କାର୍ଡ଼ ତିଆରି କରିଛନ୍ତି କିମ୍ବା ରେଜିଷ୍ଟ୍ରେସନ୍ କରିଛନ୍ତି ପୂର୍ବରୁ, ସେମାନଙ୍କ ପାଇଁ ଖୁସି ଖବର ଆସିଛି। ଏବେ ଇ ଶ୍ରମ କାର୍ଡ଼ରେ ମିଳିବାକୁ ଯାଉଛି ଟଙ୍କା। ଏହା କେତେ ଟଙ୍କା ମିଳିବ ଆଉ କେଉଁ ତାରିଖରେ ମିଳିବ, ସମ୍ପୂର୍ଣ୍ଣ ଖବରଟି ଜାଣିବା। ଚାଲନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ, କାହିଁକିନା ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ନ୍ୟୁଜ୍ ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ 2019-20 ମସିହାରେ ଇ ଶ୍ରମ କାର୍ଡ଼ ବନେଇଥିଲେ ବା ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କର ଏବେ ନୂଆ ଅପଡ଼େଟ୍ ପଳେଇ ଆସିଛି। କାହିଁକିନା ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ଧାରୀକି 500 ଟଙ୍କା ଲେଖାଏଁ। ଆମର କେନ୍ଦ୍ର ମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ପ୍ରଦାନ କରିବେ। କାହିଁକିନା ପଶ୍ଚିମ ଓଡ଼ିଶାର କିଛି ହିତାଧିକାରୀଙ୍କୁ ଏହା ମିଳି ସାରିଲାଣି ଇ ଶ୍ରମ କାର୍ଡ଼ରେ ଟଙ୍କା। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, ଆପଣ ଚେକ୍ କରିନିଅନ୍ତୁ। ଯଦି ନ ଆସିଛି, ଆପଣଙ୍କୁ ବି ମିଳିବ ଇ ଶ୍ରମ କାର୍ଡ଼ରେ 500 ଟଙ୍କା। ପ୍ରତି ମାସରେ 500 ଲେଖାଏଁ ଆପଣ ପାଇପାରିବେ। କାହିଁକିନା ସଂଗଠନରେ କାମ କରୁଥିବା ଶ୍ରମିକମାନଙ୍କୁ ଆଖି ଆଗରେ ରଖି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲେବର କାର୍ଡ଼ରେ ଯେଉଁ 1500 ଲେଖାଏଁ ପ୍ରଦାନ କରିଥିଲେ, ଏବେ ତାହା ନରେନ୍ଦ୍ର ମୋଦି ଇ ଶ୍ରମ କାର୍ଡ଼ରେ 500 ଲେଖାଏଁ ରାଶି ପ୍ରଦାନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କାହିଁକିନା ଆଗକୁ ଯେଉଁଠି ନିର୍ବାଚନ ଆସୁଛି, ନିର୍ବାଚନକୁ ଆଖିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଶ୍ରମ କାର୍ଡ଼ ହିତାଧିକାରୀଙ୍କ ପାଇଁ 500 ଲେଖାଏଁ ରାଶି ପ୍ରତି ମାସରେ ପ୍ରଦାନ କରିବେ ବୋଲି ଘୋଷଣା କରାଯାଇଛି। ତା ସହିତ ବୀମା ରାଶି ମଧ୍ୟ 2 ଲକ୍ଷକୁ ବୃଦ୍ଧି କରିଛନ୍ତି। କାହିଁକିନା ଯେଉଁ ଶ୍ରମିକର ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରିବେ ବୋଲି ଏହା ବି ଘୋଷଣା କରିଛନ୍ତି। ତା ସହିତ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ବି ରାଶି ମିଳିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। କାହିଁକିନା ଯେଉଁ ହିତାଧିକାରୀମାନଙ୍କର ଭିନ୍ନକ୍ଷମ ହେଇଯାଉଛନ୍ତି, କାମ କରିପାରୁନାହାନ୍ତି, ସେମାନଙ୍କୁ ମିଳିବ।